वेलकम टू ओडिया डिजिटल लर्निंग पिला माने आज आम षष्ठ श्रेणी रो गणित पाठ पढ़िबा ताहिले पिला माने प्रथमे आम केते गुड़िए संख्या को चिन्हिबा पिला माने आम चतुर्थ श्रेणी रो पंचम श्रेणी रो विभिन्न प्रकार संख्या गुड़ी को आम लिखि पढ़ी क्यों संख्याटी बड़ क्यों संख्याटी सान यहपर भाव जानी पंचम श्रेणी में आम लक्ष्य स्थान पर्यंत संख्या को आम लिखि शिखि पढ़ी शिखि संख्या गुड़िकर स्थानीय मान जानी ताहले केते गुड़िए संख्या को आम एठारे चिन्हिबा एटा देख पांच अंक विशिष्ट संख्या ए संख्याटी हला एकक एटा हला दशक एटा हला शह एटा हला हजार आउ एटा हला अयुत बुझेला पिला ए संख्या को आम पढ़ला समय रे 12345 बोली पढ़ी पारिबा किंतु यह पांच अंक विशिष्ट संख्या बुझेला पिला ताहले केते गुड़िए संख्या को आम पढ़िबा एटा जमिति एक अयुत 2345 संख्या गुड़ी को इंग्राजी रे लिखा जाय जी ता तुम जानी छो हला ताहले पिलाए आम देखिबा संख्या गुड़ी को आम केते गुड़ी संख्या को पढ़िबा देख एबे संख्या टी केते हला पिलाए देख एबे संख्या टी केते हला दुई अयुत 7900 बा 27900 तापरे देखिबा पिलाए एबे देख 9 अयुत 4764 बा आमे 94000 एबे गुटे कमा देले 94764 बोली पढ़ी पारिबा ताहले पुणी देख 73192 एटा केते हेबो पिलाए देख अयुत स्थान रे शून रहिला ता माने अयुत स्थान रो मूल्य किछि रहिला नाही ताहले एटा 1681 बोली आमे पढ़िबा बुझेला पिलाए देख केमिति 1578 एटा देख 6 अयुत 7370 याको आमे 67370 बोली पढ़ी पारिबा बुझेला पिलाए एमिति जेते बेले आमे 9000 संख्याटी जेते बेले पांच अंक विशिष्ट सबुठारु बृहत्तम संख्या हेइबो 9 अयुत 9999 एथिरे जेते बेले एक जोग हेइबो 100000 हेइबो बुझेला 100000 हौछि 6 अंक विशिष्ट सबुठारु सान संख्या याकु आमे पंचम श्रेणी रे लक्ष्य संख्या गुड़िकर धारणा पाइले ताहले पिला माने एबे आमे देखिबा आउ किछि अधिक संख्या को आमे देखिबा देखो केमिति संख्या गुड़िए आसुछि ठीक अछि पिला माने
ତାହେଲେ ଆମେ ଦେଖିବା ଦେଖ ପିଲା ଏଠାରେ ଦେଖ ପାଞ୍ଚ ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ଜମା ରଖିଥିଲେ ତାହା ତଳେ ଦିଆଯାଇଛି। ଏଇଟା ଦେଖ ମହେଶ 1,00,000 ଟଙ୍କା ଜମା ରଖିଛନ୍ତି। ସୁଖବିନ୍ଦର 110,000 456,349। ଏଇଟା ଦେଖ 280,593। ଏଇଟା 350,000। ଏଇଟା 1,87,532। ବୁଝିଗଲା ପିଲା ଏଇ ସଂଖ୍ୟା ଗୁଡ଼ିକୁ ତୁମେ ଆଗରୁ ଅଭ୍ୟାସ କରିଛ। ତାହେଲେ ଏବେ ଆମେ ଦେଖିବା ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। କାହା ପାଖରେ କେତେ ଟଙ୍କା ଅଛି ଆମେ ଜାଣିଲା। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି 100,000 ପରେ ଗୋଟିଏ କମା, ତାପରେ 1,000 ପରେ ଗୋଟିଏ କମା ଦିଆଯାଇଛି। ବୁଝିଗଲା ପିଲା ତାହେଲେ ଆମେ କମା ଦେଇ ଲେଖିପାରିବା। ଆମେ ଯଦି କମା ଦେଇ ଲେଖିପାରିବା କିପରି ହେବ ପିଲା ଆମେ ଦେଖିବା। ଆମେ ଯଦି କମା ଦେଇ ଲେଖିବା 1,00,000 ଗୋଟେ କମା ହେବ 1,00,000। ଏଇଟା 4,00,000 ଗୋଟେ କମା ହେବ 56,000 ଗୋଟେ କମା ହେବ। 2,00,000 ଗୋଟେ କମା ହେବ 80,000 ଗୋଟେ କମା ହେବ। 3,00,000 ଗୋଟେ କମା 50,000 ଗୋଟିଏ କମା। ଏଇଟା ସେମିତି 1,00,000 ଗୋଟିଏ କମା 87,000 ଗୋଟେ କମା ରହିବ। ବୁଝିଗଲା ପିଲା ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଦେଖ କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି ଆମେ କିପରି ଜାଣିବା ପିଲା। ଦେଖ ସବୁ ହେଉଛି 6 ବିଶିଷ୍ଟ ସଂଖ୍ୟା, ତାହେଲେ ଲକ୍ଷ୍ୟ ସ୍ଥାନର ଅଙ୍କକୁ ଆମେ ତୁଳନା କରିବା। ଲକ୍ଷ୍ୟ ସ୍ଥାନର ଅଙ୍କରେ ସବୁଠାରୁ ବେଶୀ ସୁଖବିନ୍ଦରର ଅଛି, 4 ଅଛି, ତାହେଲେ ଏଇଟା ନିଶ୍ଚିତ ଭାବେ ଅଧିକ ଟଙ୍କା ହେବ। ତାହେଲେ କାହାର ଟଙ୍କା ଅଧିକ ଅଛି? ସୁଖବିନ୍ଦର। ଏହା ତୁମେ ଜାଣିପାରିବ କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି। ଦେଖ 6 ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1,00,000, ତାପରେ ସବୁଠି ଅଧିକା ଅଛି। ତାହେଲେ ମହେଶ ପାଖରେ ସବୁଠାରୁ କମ୍ ଟଙ୍କା ଅଛି। 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଆମେ ସବୁଠାରୁ ବଡ଼, ତାହାରୁ ଟିକେ ସାନ, ତାହାରୁ ଟିକେ ସାନକୁ ଆମେ ସଜାଇବା। ହେଲା ପିଲା ଆମେ ନମ୍ବର ଦେଇ ଲେଖିବା, ତୁମେ ଅଭ୍ୟାସ କରି ଲେଖିବ। ଦେଖ ସବୁଠାରୁ 1 ଇଏ ହେଲା 1 ନମ୍ବର ସବୁଠାରୁ ଅଧିକ, ତାପରେ କିଏ ହେବ, ତାପରେ 4 ଦେଖ ଏଇଟା 3 ଇଏ ହେବ, 2 ନମ୍ବର ହେବ, ତାପରେ 3 ନମ୍ବର ହେବ, ତାପରେ 4 ନମ୍ବର, ତାପରେ 5 ନମ୍ବର, ଇଏ ସବୁଠୁ ଅଧିକ ହେଲା। ବୁଝିଗଲା ପିଲା ତାହେଲେ ପିଲାଏ ଆମେ ଜାଣୁ 1,00,000 ହେଲା 10 ଅୟୁତ। ଆମେ ଆଗରୁ ଶିଖିଲେ 1,00,000 ଏକରେ 5 ଶୂନ ଦେଲେ 1,00,000 ହୁଏ। 1,00,000 ହେଉଛି 10 ଅୟୁତ।
एक दस शह हजार अयुत बा शहे हजार मध्यपर यही विषय धारणा आम आगर पाई बुझीगला पिलाए ताहले आम देखा देख पिलाए एबे आम षष्ठ श्रेणी रे एक कोटी पर्यंत संख्या सहित परिचित हेबा पिला माने आगरु आम जानिचु चारि अंक विशिष्ट सबुठारो बड़ संख्या हला 9999 এই চারি অঙ্ক বিশিষ্ট সবুঠারু বড় সংখ্যারে যদি আমি এক যোগ করিবা তাহলে পাঁচ অঙ্ক বিশিষ্ট সবুঠারু ছোট সংখ্যা মিলুচি এক অহিত বা দশ হাজার বুঝিগলা সেইপরি পাঁচ অঙ্ক বিশিষ্ট সবুঠারু বড় সংখ্যা সহ এক যোগ কলে যোগফল ছ অঙ্ক বিশিষ্ট সবুঠারু সান সংখ্যা মিলে এহা আমি আগরু মধ্য জানিছু তাহলে পিলায়ে এইপরি ভাবে আমি কেতে গুড়িয়ে পরীক্ষা করিবা দেখ ছ অঙ্ক বিশিষ্ট সবুঠারু বড় সংখ্যারে এক যোগ করি যোগফল কেতে হেলা আমি দেখিবা পাইথিবা সংখ্যাটি সাত অঙ্ক বিশিষ্ট ক্ষুদ্রতম সংখ্যা হেউছি কি তাহলে পিলায়ে দেখ এক অঙ্ক বিশিষ্ট বৃহত্তম সংখ্যা নরে এক যোগ কলে দুই অঙ্ক বিশিষ্ট ক্ষুদ্রতম সংখ্যা হুয়ে সেইপরি দুই অঙ্ক বিশিষ্ট বৃহত্তম সংখ্যা অনেশতরে যদি এক যোগ করিবা তিন অঙ্ক বিশিষ্ট ক্ষুদ্রতম সংখ্যা হুয়ে তিন অঙ্ক বিশিষ্ট বৃহত্তম সংখ্যারে নশ অনেশপতরে এক যোগ কলে চারি অঙ্ক বিশিষ্ট ক্ষুদ্রতম সংখ্যা মিলে সেইপরি চারি অঙ্ক বিশিষ্ট বৃহত্তম সংখ্যা 9999 এক যদি যোগ করিবা পাঁচ অঙ্ক বিশিষ্ট বৃহত্তম সংখ্যা আমি পাইবা পাঁচ অঙ্ক বিশিষ্ট বৃহত্তম সংখ্যা সেইপরি পাঁচ অঙ্ক বিশিষ্ট বৃহত্তম সংখ্যারে পাঁচটি নরে যদি এক যোগ করিবা ছ অঙ্ক বিশিষ্ট ক্ষুদ্রতম সংখ্যা আমি পাইপারুছ বা এক লক্ষ সেইপরি ছ অঙ্ক বিশিষ্ট বৃহত্তম সংখ্যা হল নলক্ষ নয়ুত নহাজার নশ অনেশতরে যদি এক যোগ করিবা তাহলে সাত অঙ্ক বিশিষ্ট বৃহত্তম ক্ষুদ্রতম সংখ্যা আমি পাইবা বুঝিগলা এইটা হল দেখ এক দশ শহ হয়ার অহিত লক্ষ দশ লক্ষ আউ আমি যদি স্থানীয় মান অনুসারে পড়িবা একক দশক শহ হাজার অহিত লক্ষ লক্ষর বাম পটকু নিয়ুত রহে নিয়ুত তাহলে পিলায় সাত অঙ্ক বিশিষ্ট বৃহত্তম সংখ্যা কেতে হব সাতটি ন আমি লেখিবা এক দুই তিন চারি পাঁচ ছ সাত এতে যদি এক যোগ করিবা কেতে হব আট অঙ্ক বিশিষ্ট ক্ষুদ্রতম সংখ্যা তাহলে এইটা স্থানীয় মান হিসাবরে এক কোটি হব এক কোটি ଏହାକୁ ଆମେ ଏକ କୋଟି ବୋଲି ଆମେ ଜାଣିବା ବୁଝିଗଲା ଏକ କୋଟି ଦେଖ ଏଇଟା ହେଲା ଏକ କୋଟି ଏକରେ ସାତଟି ଶୂନ ବୁଝିଗଲା ଏକକ ଦଶକ ଶତକ ହଜାର অযুত লক্ষ নিয়ুত কোটি এক কোটি এটা হল এক কোটি ওয়ান করোড়
ପିଲାଏ ତାହେଲେ ଏବେ ଆମେ ଦେଖିବା ଏହି ଏକ କୋଟିକୁ ଯଦି ଆମେ କମା ବ୍ୟବହାର କରିବା କୋଟି ପରେ କୋଟିର ଡାହାଣ ପାଖରେ ଗୋଟିଏ କମା ରହେ ତାପରେ ଦଶ ଶହ ହଜାର ଅୟୁତ ଲକ୍ଷ ଲକ୍ଷରେ ଗୋଟିଏ କମା ତାପରେ ହଜାରରେ ଗୋଟିଏ କମା ବୁଝିଗଲା ତାହେଲେ ପିଲାଏ ଆମେ ଏକ କୋଟିରୁ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିପାରିବା ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା ଏକ କୋଟି ଶହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକକ ଗୁଡ଼ିକ ସମ୍ପର୍କରେ ଆମେ ଜାଣିବା ଦେଖ ଏକ ଶହ ଯେମିତି ଦଶ ଦଶ ଦଶଟି ଦଶକୁ ଏକ ଶହ ହୁଏ ସେହିପରି ଦଶଟି ଶହକୁ ଏକ ହଜାର ହୁଏ ଏକ ଲକ୍ଷ ସମାନ ହେଉଛି ଶହେ ହଜାର ବା ହଜାରେ ଶହ ସେହିପରି ଏକ କୋଟି ହେଉଛି ଶହେ ଲକ୍ଷ ବା ଦଶ ହଜାର ହଜାର ଶହେ ଲକ୍ଷକୁ ଏକ କୋଟି ଏହାକୁ ତୁମେ ମନେ ରଖିବ ତାହେଲେ ପିଲାଏ ଏକର ଡାହାଣ ପଟେ ସାତଟି ଶୂନ ଲେଖିଲେ ଏକ କୋଟି ହେବ ଏକର ଡାହାଣ ପଟେ ଆଠଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ ଦଶ କୋଟି ହେଇଯିବ ବୁଝାଇଲା ଏକର ଡାହାଣ ପଟେ ଯଦି ଆମେ ସାତଟି ଶୂନ ଦେଲେ ଯଦି ଏକ କୋଟି ହେବ ଆଉ ଗୋଟିଏ ଶୂନ ଦେଇଦେଲେ ତାର ଦଶ ଗୁଣ ହେଇଯିବ ଗୋଟିଏ ସଂଖ୍ୟାରେ ଯଦି ଆମେ ଗୋଟିଏ ଏଇଟା ଆମେ ନଅ ଲେଖିଲା ଏଠି ଯଦି ଗୋଟିଏ ଶୂନ ଦେଇଦେବା ନବେ ହେଇଯିବ ନଅର ଦଶ ଗୁଣ ନବେ ଠିକ୍ ସେହିପରି ଏକ କୋଟି ହେଉଛି ତା ଡାହାଣ ପଟେ ଯଦି ଗୋଟିଏ ଶୂନ ଦେଇଦେବା ତାହେଲେ ଦଶ କୋଟି ହେଇଯିବ ବୁଝିଗଲା ପିଲାଏ ତାହେଲେ ଆମେ ଦେଖିବା ଧର ଆମେ ଏକ କୋଟି ଲେଖିଲେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଏଇଟା ହେଲା ଏକ କୋଟି ତାହେଲେ ଆମେ ଯଦି ଆଉ ଗୋଟିଏ ଶୂନ ଦେଇଦେବା ତାହେଲେ ଦଶ କୋଟି ହେଇଯିବ ବୁଝିଗଲା ପିଲା ଦଶ କୋଟି ହେଇଯିବ ଅଛି ତାପରେ ଆମେ ଦେଖିବା ତାହେଲେ ପିଲାମାନେ ଆଜି ଆମେ କୋଟି ସଂଖ୍ୟାକୁ କିପରି ଚିହ୍ନିବା ତାହା ଆମେ ଜାଣିଲେ ଏବେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା ଅଭ୍ୟାସ କାର୍ଯ୍ୟ ଦେଖ ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼ ବୁଝିଗଲା ପିଲାଏ ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆମେ ଆରମ୍ଭ କରିବା ତାହେଲେ ଆମେ ଦେଖିବା ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା ଏକରେ ଆମେ ସାତଟି ଶୂନ ଦେବା ଏଇଟା ହେଲା ଏକ କୋଟି ହେଲା ତାପରେ ଆମେ ଏହାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବା ଆମେ ଯଦି ପରବର୍ତ୍ତୀ ସଂଖ୍ୟାକୁ ଗୁଡ଼ିକୁ ଲେଖିବା ତାହେଲେ ଦେଖ ଏକ କୋଟି ଏଠି ଆମେ କମା ଦେଇପାରିବା ଏକ କୋଟି ପୁଣି ଏଇଟା ହେଲା ଲକ୍ଷ ଆମେ ଏପରି କମା ଦେବା କୋଟିରେ ଗୋଟିଏ କମା ଦେବା ଏଇ ହଜାରରେ ଗୋଟିଏ କମା ଦେବା ଏକ ଦଶ ଶହ ହଜାର
ହୁଏ ତ ଲକ୍ଷ୍ୟ ଏଠି ଗୋଟେ କମା ଦେବ ହେଲା। ଏଇଟା ହେଲା ଏକ କୋଟି ଏକ। ଏହିପରି ଭାବରେ ଆମେ ଏକ କୋଟି ଦୁଇ ଲେଖିବା। ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ଏକ ଏକ ମିଶେଇଯିବା। ଏକ କୋଟି ଦୁଇ ଆମେ ଲେଖିପାରିବା। ଠିକ୍ ସେହିପରି ଏକ କୋଟି ତିନି ଆମେ ଲେଖିପାରିବା। ଠିକ୍ ସେହିପରି ପିଲା ଏକ କୋଟି ଚାରି ଲେଖିପାରିବ। ଏକ କୋଟି ପାଞ୍ଚ ମଧ୍ୟ ତୁମେ ଲେଖିପାରିବ। ବୁଝିହେଲା? ତାହେଲେ ଆମେ ଦେଖିବା ଦୁଇ ନମ୍ବରକୁ ଦେଖିବା। ଏହି ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଯେପରି ପନ୍ଦରର ସଂଖ୍ୟା ନାମ ହେଉଛି ପନ୍ଦର। ତାହେଲେ ପିଲାଏ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ାଏ ଅଛି ଏକ ଶୂନ ଦୁଇ ଏହି ସଂଖ୍ୟା ଗୁଡ଼ିକୁ ନେଇ ଆମେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ହେଲା, ଧରାଯାଉ ଆମେ ଲେଖିବା ଏକ, ଧରାଯାଉ ଆମେ ଏକ ପାଞ୍ଚ ସାତ ଚାରି ଆଠ ତିନି ଦୁଇ ଆଉ ଛଅ ଲେଖିଦେବା। ତାହେଲେ ଏହାକୁ ଆମେ କିପରି ପଢ଼ିବା? ଏହାକୁ ଆମେ ଏଠି କମା ଦେବା। ଏଇଟା ହେଲା ଏକ କୋଟି, ଦେଖ ଏକ କୋଟି ସତାବନ ହଜାର। ଆମେ ଯଦି ସ୍ଥାନୀୟ ମାନ ହିସାବରେ ଲେଖିବା ଏଇଟା ନିୟୁତ ହେବ। ଆମେ ଯଦି ପଢ଼ିବା ହିସାବରେ ଲେଖିବା ଦେଖ ଏକ କୋଟି ସତାବନ ହଜାର। ଏ ସତାବନ ଲକ୍ଷ, ସତାବନ ଲକ୍ଷ ହେଲା ପିଲେ ଏକ କୋଟି ସତାବନ ଲକ୍ଷ ଅଡ଼ଚାଳିଶ ହଜାର। ଏକ କୋଟି ସତାବନ ଲକ୍ଷ ଅଡ଼ଚାଳିଶ ହଜାର। ତିନିଶହ ଛବିଶ ପିଲା ଏକ କୋଟି ସତାବନ ଲକ୍ଷ ଅଡ଼ଚାଳିଶ ହଜାର ତିନିଶହ ଛବିଶ। ତାହେଲେ ପିଲାମାନେ ଏଇ ସଂଖ୍ୟା ଗିରିରୁ ତୁମେ ପୁଣି ଆଉ ସଂଖ୍ୟା ମଧ୍ୟ ଲେଖିପାରିବ। ଏଇ ଅଭ୍ୟାସକୁ ତୁମେ ନିଜେ ଅଭ୍ୟାସ କରିବ। ତାହେଲେ ପିଲାଏ ଏହିପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ତୁମେ ଲେଖିବ। ତାପରେ ଦେଖ ପିଲାଏ ଚାରି ନମ୍ବରକୁ ଦେଖ। କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ଅଙ୍କ ସହ ସମାନ ହେବ। ତାହେଲେ ପିଲାଏ ଦୁଇଟି ଅଙ୍କ ବ୍ୟବହାର କରିବା। ଧରାଯାଉ ଆମେ ପାଞ୍ଚ ଆଉ ଚାରି ବ୍ୟବହାର କରିବା। ତାହେଲେ କିପରି ଆମେ ଲେଖିବା? ଏହିପରି ଲେଖିଦେବା ପାଞ୍ଚ ଚାରି ପାଞ୍ଚ ଚାରି ହେଲା। ଦେଖ ଟିକେ ଚିନ୍ତା କର, ଦୁଇଟି ଏପରି ଆଠ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ଅଙ୍କ ସହ ସମାନ ହେବ।
ସଂଖ୍ୟା ହେଲା ପାଞ୍ଚ ଚାରି ପାଞ୍ଚ ଚାରି ଦେଖ ଆମେ ଟିକେ ଅଭ୍ୟାସ କରିବା ଦେଖ ଚାରି ପାଞ୍ଚ ଚାରି ପାଞ୍ଚ ଯଦି ଲେଖିବା ଦେଖ ପାଞ୍ଚ ଚାରି ପାଞ୍ଚ ଚାରି ଚାରି ପାଞ୍ଚ ଚାରି ପାଞ୍ଚ ହେଲା ଲେଖିଲା ପିଲା ଏଇଟାକୁ ଯଦି ଆମେ ଦେଖ ପାଞ୍ଚ ଲକ୍ଷ ଚାରି ନିୟୁତ ଏଇ ପାଞ୍ଚ କୋଟି ହେଲା ପାଞ୍ଚ କୋଟି ଚାରି ନିୟୁତ ପାଞ୍ଚ ଲକ୍ଷ ଚାରି ଅୟୁତ ଚାରି ହଜାର ପାଞ୍ଚଶହ ଚଉବନ ବା ପାଞ୍ଚ କୋଟି ପଇଁଚାଳିଶ ଲକ୍ଷ ଚଉରାଳିଶ ହଜାର ପାଞ୍ଚଶହ ପଇଁଚାଳିଶ ତାହେଲେ ଏହାକୁ ଆମେ ଯଦି ଲେଖିବା ଓଲଟାଏ ଲେଖିବା କିପରି ହେଉଛି ଦେଖ ଦେଖ ଏଇଟାକୁ ଆମେ ଓଲଟାଏ ଲେଖିବା ବୁଝିହେଲା ଦେଖ ଏଇଟାକୁ ଏଠୁ ଲେଖିବା ପାଞ୍ଚ ଚାରି ପାଞ୍ଚ ଚାରି ଚାରି ପାଞ୍ଚ ଚାରି ପାଞ୍ଚ ବୁଝିହେଲା ଏମିତି ଗୋଟିଏ ମଜାକିଆ ଗଣିତ ତାହେଲେ ପିଲା ଆଉ ଗୋଟିଏ ନମ୍ବର ଦେଖ ତିନୋଟି ଅଙ୍କ ବ୍ୟବହାର କରି ଏହିପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି ଆଠ ହେବ ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ ତିନୋଟି ଅଙ୍କ ବ୍ୟବହାର କରିବା ଆମେ ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି ଆଠ ହେବ ବୁଝିହେଲା ପିଲା ତାହେଲେ ଦେଖ ଆମେ କିପରି କରିବା ଦେଖ ଧରାଯାଉ ଆମେ ଏକ ଦୁଇ ଆଉ ତିନିକୁ ଆମେ ବ୍ୟବହାର କରିବା ତାହେଲେ ଏକ ଦୁଇ ଆଉ ଶୂନକୁ ଆମେ ବ୍ୟବହାର କରିବା ହେଲା ଏକ ଦୁଇ ଆଉ ଶୂନ ତାହେଲେ ପିଲା ଆମେ କିପରି କରିବା ଦୁଇ ଲେଖିଦେବା ପୁଣି ଏକ ତିନି ହେଲା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ତାହେଲେ ଶୂନ ପୁଣି ଏକ ପୁଣି ଶୂନ ପୁଣି ଏକ ଦୁଇ ଏକ ତିନି ଏକ ଚାରି ଏକ ପାଞ୍ଚ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଦେଖ ପୁଣି ଦୁଇ ଲେଖିଦେବା ପୁଣି ଏକ ଲେଖିଦେବା ହେଲା ଦେଖ ଦୁଇ ଏକ ତିନି ଏକ ଚାରି ଏକ ପାଞ୍ଚ ଦୁଇ ସାତ ଏକ ଆଠ ସଂଖ୍ୟା ଗୁଡ଼ିକର ସମଷ୍ଟି ମଧ୍ୟ ଆଠ ହେଲା ଆଉ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହେଲା ତାହେଲେ ପିଲାମାନେ ତୁମେମାନେ ଚିନ୍ତା କରି ଏହିପରି ସଂଖ୍ୟା ଗୁଡ଼ିଏ ଲେଖବ ହେଲା ତାହେଲେ ପିଲାମାନେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ ଏବେ ଏତିକି ପଢ଼ିବା ପରେ ପୁଣି ଆଗକୁ ପଢ଼ିବା ଥ୍ୟାଙ୍କ ୟୁ ଚିଲଡ୍ରେନ୍